ଆମେ ଓଡ଼ିଆ, ଆମ ପ୍ରିୟ ଖାଦ୍ୟ ହେଲା ଡାଲମା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁଦିନ ଡାଲମା ଭୋଗ ହୁଏ। ଚାଲନ୍ତୁ ପ୍ରସ୍ତୁତ କରିବା। ଡାଲମା ହେଇଥିବା ପରିବା ଦେଖନ୍ତୁ: ଜହ୍ନି, କଦଳୀ ଆଉ ଜହ୍ନି, କଦଳୀ, ବାଇଗଣ, କଖାରୁ, ପୋଟଳ, କାଙ୍କଣ, ଆଳୁ। ଆପଣମାନଙ୍କ ପାଖରେ ଯାହା ବି ପରିବା ଥିବ, ଆପଣ ଦେଇକି ଭଲ ଭାବରେ ଧୋଇଦେବା। ତାପରେ ପ୍ରେସରରେ ଦେଇଦେବା। ତାପରେ କଟା ହେଇଥିବା ପରିବା ଗୁଡ଼ାକୁ ଦେଇଦେବା। ନଡ଼ିଆ କୋର ଦେଇଦେବା। ଅଦା ଲଙ୍କା ଛେଚା ଦେଇଦେବା। ଲୁଣ ପକେଇଦେବା। ହଳଦୀ ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାର ଚାପା ଦେଇଦେବା। ଗ୍ୟାସରେ ବସେଇଦେବା। 2ଟା ସିଟି ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଲଙ୍କା ଆଉ ଜିରା ଭାଜିବା ଗୁଣ୍ଡ କରିବା ପାଇଁ। ସିଟି ପରେ ଦେଖିଦେବା ସିଝିଛି କି ନାହିଁ। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି। ତାପରେ ଚାଲନ୍ତୁ ଫୁଟଣ କରିବା। କଢ଼େଇ ବସେଇବା। ଗୋଟେ ଚାମଚ ଘିଅ ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା। ତାପରେ ପଞ୍ଚ ଫୁଟଣ ଦେବା। ତାପରେ ଜିରା ଦେବା। ତାପରେ ହେଙ୍ଗୁ ଦେବା। ତାପରେ ଭୃସୁଙ୍ଗା ପତ୍ର ଦେବା। ତାକୁ ଦେଇଦେବା। ଲଙ୍କା ଆଉ ଜିରାକୁ କୁଟି କୁଟି ଗୁଣ୍ଡ କରିଦେବା। ମାମା ଯେମିତି ମୋତେ କୁଟୁଛି। ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଡାଲମାରେ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଚାଲନ୍ତୁ ପ୍ରସ୍ତୁତ ହେଇଥିବା ଡାଲମାକୁ ଖାଇବା। ବହୁତ ଭଲ ଲାଗୁଛି।